ବ୍ରହ୍ମପୁରରେ ପୀତବାସ ପଣ୍ଡାଙ୍କର ଯେଉଁ ଦୁର୍ଭାଗ୍ୟପୂର୍ଣ୍ଣ ଏବଂ ଅକାଳରେ ତାଙ୍କୁ ଯେଉଁଭଳି ଭାବରେ ନିଧନ କରାଗଲା, ତାଙ୍କର ମର୍ଡର ହେଲା, ସେ କଥାର ରହସ୍ୟ ଧୀରେ ଧୀରେ ସାମ୍ନାକୁ ଆସିବାକୁ ଲାଗିଛି। ଆଜି ପୁଲିସ ତରଫରୁ ଗୋଟିଏ ବୟାନ, ଗୋଟିଏ ବ୍ରିଫିଂ ଆଜି ସେଠିକାର ପୁଲିସ ଅଫିସର, ପୁଲିସ ଆରକ୍ଷୀ କରିଛନ୍ତି ଏବଂ ତାକୁ ନେଇକି ମଧ୍ୟ ତୁରନ୍ତ ବିଜେଡି ତରଫରୁ ଗୋଟିଏ ତରବରିଆ ପ୍ରେସ୍ କନଫରେନ୍ସ କରି ଅପରିପକ୍ୱତାର ଗୋଟେ ପରିଚୟ ଦେଖାଯାଇଛି। ତରବରିଆ ଭାବରେ ପ୍ରେସ୍ କନଫରେନ୍ସ କରି ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି, ଏଇ ନ୍ୟାୟରେ ନିଜର ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ପାର୍ଟିର ଅସାମାଜିକ ତତ୍ତ୍ୱମାନଙ୍କର ସେଥିରେ ସମ୍ପୃକ୍ତି ସମ୍ବନ୍ଧରେ ନିଜକୁ ସଫେଇ ଦେବାକୁ ଯାଇ ବିଜେଡ଼ିର ପ୍ରବକ୍ତାମାନେ ଅନେକ ଗୁଡ଼ିଏ ଗମ୍ଭୀର ଆରୋପ କରିଛନ୍ତି। ମୁଁ ସେ ବିଷୟରେ ଦୁଇ ତିନିଟି ଜିନିଷ ଆପଣମାନଙ୍କୁ କହି ରଖିଦେବାକୁ ଚାହେଁ ଯେ ସର୍ବପ୍ରଥମେ ଏ ଯେଉଁ ହତ୍ୟାକାଣ୍ଡ ହେଇଛି ସ୍ୱର୍ଗତ ପୀତବାସ ପଣ୍ଡାଙ୍କର, ତାକୁ ନେଇକି କମ୍ ସେ କମ୍ ଏଇ ମର୍ଡର ଏବଂ ହତ୍ୟାକାଣ୍ଡକୁ ନେଇକି ରାଜନୀତି ନ ହେଉ। ସମସ୍ତଙ୍କ ପାଇଁ ଏହା ଗୋଟେ ଦୁଃଖଦ ଘଟଣା ଏବଂ ତାକୁ ନେଇକି ନ୍ୟାୟର ଯେଉଁ ତଦନ୍ତ ଚାଲିଛି ସେ ତଦନ୍ତ ପ୍ରକ୍ରିୟାରେ ଏ ସମୟରେ ସମସ୍ତେ ସହଯୋଗ କରିବା ଦରକାର। ତା ସହିତ ଯେଉଁମାନଙ୍କର ଏଥିରେ ସମ୍ପୃକ୍ତି ଅଛି ସେମାନଙ୍କୁ ନିଶ୍ଚିତ ଭାବରେ ନ୍ୟାୟର ପରିସରକୁ ଅଣାଯିବ। ଏ କଥା ଏହା ପୂର୍ବରୁ ରାଜ୍ୟର ମାନନୀୟ ମୁଖ୍ୟମନ୍ତ୍ରୀ ମଧ୍ୟ ଏକଥାକୁ ସୁନିଶ୍ଚିତ କରିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି। ଆଜି ବ୍ରହ୍ମପୁର ଘଟଣାକୁ ନେଇକି ଯାହା ସବୁ ବିଜେଡି ତରଫରୁ ବୟାନବାଜି କରାଗଲା, ଏହା କେବଳ ପିଲାଣିଆମି। ନିଜେ ଜଜ୍, ନିଜେ ପୁଲିସ ହେଇ ସେଠି ତାଙ୍କର ପ୍ରବକ୍ତାମାନେ ଏବଂ ଜଣେ ବରିଷ୍ଠ ପୂର୍ବତନ ମନ୍ତ୍ରୀ ମଧ୍ୟ ଯେଭଳି ଭାବରେ ବୟାନବାଜି କରୁଥିଲେ, ତାହା ଶବ ଉପରେ ରାଜନୀତିର ତାଙ୍କର ଯେଉଁ ନଗ୍ନ ରୂପ ତାକୁ ପରିପ୍ରକାଶ କରୁଥିଲା। ଆମେ ସମସ୍ତେ ଜାଣିଛନ୍ତି ଯେ ଗତ 24 ବର୍ଷ ଧରି ଏ ସରକାର ଯେତେବେଳେ ପରିବର୍ତ୍ତନ ହୋଇନଥିଲା, ଗଞ୍ଜାମ ଜିଲ୍ଲାରେ ଅପରାଧୀ ତତ୍ତ୍ୱମାନଙ୍କର କିଭଳି ଭାବରେ ପ୍ରାଦୁର୍ଭାବ ବଢ଼ିଥିଲା ଏବଂ ସେହି ଅସାମାଜିକ ତତ୍ତ୍ୱମାନଙ୍କୁ ସେତେବେଳର ସରକାର କିଭଳି ଭାବରେ ପ୍ରୋତ୍ସାହନ ଦେଇଥିଲା, ତାଙ୍କୁ ରାଜନୈତିକ ହାତକଣ୍ଡା ଭାବରେ କିଭଳି ଭାବରେ ବ୍ୟବହାର କରି ଆସିଥିଲା। ଆଜି ତାଙ୍କର ପ୍ରବକ୍ତା ଯେଉଁଭଳି ଭାବରେ କହିଲେ ଯେ ଗଞ୍ଜାମ ଭଳି ଗୋଟେ ସେନ୍ସିଟିଭ୍ ଜାଗା, 24 ବର୍ଷ ଧରିକି ସେ ଜିଲ୍ଲାକୁ ସେନ୍ସିଟିଭ୍ କିଏ କରିଥିଲା ଏବଂ ନିଜେ ମୁଖ୍ୟମନ୍ତ୍ରୀ ସେ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଥିଲେ। ଯଦି ନିଜେ ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଯେଉଁ ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଥିଲେ ସେ ଜିଲ୍ଲା ଏତେ ସେନ୍ସିଟିଭ୍ ଥିଲା, ତାହେଲେ ଗତ 24 ବର୍ଷ ଧରିକି ସେ ତତ୍ତ୍ୱମାନଙ୍କୁ କିଏ ପ୍ରୋଟେକ୍ସନ୍ ଦେଉଥିଲା? ଆଜି ଯାହା ସବୁ ସାମ୍ନାକୁ ଆସିଛି, ଆଗାମୀ ଦିନରେ ସେ ସବୁର ନ୍ୟାୟିକ ତଦନ୍ତ ହେବ, ବିଚାରରେ ସମସ୍ତେ ପରିସରକୁ ଆସିବେ। ପୁଲିସ ବି ଯେଉଁ କଥା କହୁଛି ତାକୁ ସେମାନଙ୍କୁ କୋର୍ଟରେ ଏବଂ ଅନ୍ୟ ଜାଗାରେ ତାଙ୍କୁ ଜଷ୍ଟିଫାଏ କରିବାକୁ ପଡ଼ିବ, ତାଙ୍କୁ ପ୍ରମାଣିତ କରିବାକୁ ପଡ଼ିବ। ସେଥିପାଇଁ ତଦନ୍ତର ଏ ସମୟରେ ଗୋଟିଏ ଏତେ ବଡ଼ ଘଟଣାରେ ଏଭଳି ଭାବରେ ଗୋଟିଏ ରାଜନୈତିକ ଦଳ ତରଫରୁ ଏଭଳି ଅପରିପକ୍ୱ ଯେଉଁ ମନ୍ତବ୍ୟମାନ ଦିଆଯାଉଛି, ମୋତେ ଲାଗୁଛି ଏକଥାରୁ ସମସ୍ତେ ଦୂରେ ରହିବା ଆବଶ୍ୟକ ଅଛି। ଯାହା ଘଟିଛି ନିଶ୍ଚିତ ଭାବରେ ଦୁର୍ଭାଗ୍ୟପୂର୍ଣ୍ଣ ଏବଂ ଆଗାମୀ ଦିନରେ ନ୍ୟାୟିକ ପ୍ରକ୍ରିୟାରେ ସମସ୍ତ ଦୋଷୀଙ୍କୁ ନିଶ୍ଚିତ ଦଣ୍ଡ ମିଳିବ ଏବଂ ପ୍ରକୃତ ଦୋଷୀମାନେ ସାମ୍ନାକୁ ଆସିବେ। ଅଭିଯୋଗ ଏବଂ ଆଧାରରେ କୌଣସି ବ୍ୟକ୍ତିଙ୍କ ଉପରେ ସନ୍ଦେହ ପ୍ରକାଶ କରାଯାଇପାରେ, କିନ୍ତୁ ତାଙ୍କୁ ଦୋଷୀ ଧରାଯାଇପାରିବ ନାହିଁ। ଏକଥା ଆମ ନ୍ୟାୟ ବ୍ୟବସ୍ଥାରେ ଅଛି। ତେଣୁ ଆଗାମୀ ଦିନରେ ସମସ୍ତେ ଏଇ ନ୍ୟାୟିକ ତଦନ୍ତ ସହିତ ଏଇ ଯେଉଁ ତଦନ୍ତ ପ୍ରକ୍ରିୟା ଚାଲିଛି, ମୁଁ ଆଶା କରୁଛି ସମସ୍ତଙ୍କୁ ଏବଂ ସବୁ ରାଜନୈତିକ ଦଳମାନଙ୍କୁ ସମସ୍ତେ ତା ସହିତ ସହଯୋଗ କରିବେ। ଆମେ ସମସ୍ତେ ସହଯୋଗ କରିବା ଏବଂ ସମାଜର ଏଇ ଯେଉଁ ବ୍ୟାଧି ଅପରାଧକୁ ନେଇକି ରାଜନୀତି ଏବଂ ରାଜନୀତିକୁ ଯେଉଁ ଅପରାଧ, ଏ ବ୍ୟାଧି ନିଶ୍ଚିତ ଭାବରେ ବନ୍ଦ ହେବ। ଏଥିରେ ସମସ୍ତଙ୍କର ଆମର ସହଯୋଗ ଆବଶ୍ୟକ ଅଛି। ସମସ୍ତେ ମିଶିଲେ ହିଁ, ସମସ୍ତେ ସହଯୋଗ କଲେ ହିଁ ପ୍ରକୃତରେ ଦୋଷୀମାନେ, ଯେଉଁମାନଙ୍କର ନା ଜାତି ଅଛି, ନା ଧର୍ମ ଅଛି, ନା ରାଜନୈତିକ ପାର୍ଟି ଅଛି, ଯେଉଁମାନେ କ୍ରିମିନାଲ, ସେମାନେ କେବଳ କ୍ରିମିନାଲ। ସେ ଯେଉଁ ପାର୍ଟିରେ ହୁଅନ୍ତୁ, ଯେଉଁ ଧର୍ମର ହୁଅନ୍ତୁ, ଯେଉଁ ବର୍ଣ୍ଣର ହୁଅନ୍ତୁ, ଯେଉଁ ସମାଜରେ ହୁଅନ୍ତୁ, କ୍ରିମିନାଲମାନଙ୍କୁ କେବେ ହେଲେ ପ୍ରୋଟେକ୍ସନ୍ ଦେବା ଆଦୌ ସମୀଚୀନ ନୁହେଁ। ତେଣୁ ଆଜି ଆମେ ପାର୍ଟି ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ନିଶ୍ଚିତ ଭାବରେ ଏତିକି କହିବି ଯେ ତଦନ୍ତ ସରିଲା ପର୍ଯ୍ୟନ୍ତ ଏବଂ ତଦନ୍ତର ଚାର୍ଜସିଟ୍ ଫାଇଲ୍ ହେଲା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ସମସ୍ତେ ଏ ତଦନ୍ତର ପ୍ରକ୍ରିୟାରେ ଆମେ ସହଯୋଗ କରିବା ଏବଂ ପ୍ରକୃତ ଦୋଷୀକୁ ସାମ୍ନାକୁ ଆଣିବା। ଦୁଇଟି କଥା ସେମାନେ ପ୍ରଶ୍ନ ବିଜୁ ଜନତା ଦଳ ଉଠେଇଛି। ଗୋଟେ ମନ୍ତ୍ରୀଙ୍କର, ଗୋପାଳପୁର ବିଧାୟକ ଯିଏ ଅଛନ୍ତି ଭାରତୀୟ ଜନତା ପାର୍ଟିର ତାଙ୍କର, ଏବଂ ବ୍ରହ୍ମପୁର ବିଧାୟକ ଭାରତୀୟ ଜନତା ପାର୍ଟିର ତାଙ୍କର ସମ୍ପୃକ୍ତି କଥା କହୁଛି ଯେ ତାଙ୍କର ମଧ୍ୟ ସମ୍ପୃକ୍ତି ରହିଛି, ଏହାର ତଦନ୍ତ ହେବାର ଆବଶ୍ୟକ ରହିଛି ବୋଲି କହୁଛନ୍ତି। ତଦନ୍ତ ପ୍ରକ୍ରିୟା, ମୁଁ କହିଛି ଯେ ତଦନ୍ତ ପ୍ରକ୍ରିୟା ଚାଲିଛି। ତଦନ୍ତ ପ୍ରକ୍ରିୟାରେ ଯାହା ପାଖରେ ଯାହା ପ୍ରମାଣ ଅଛି ନିଶ୍ଚିତ ଭାବରେ ଦେବା ଆବଶ୍ୟକ। ଏ ତଦନ୍ତ ପ୍ରକ୍ରିୟା କୋର୍ଟ କଚେରୀରେ ମଧ୍ୟ କରାଯାଇପାରିବ। ଯଦି ପ୍ରକୃତରେ ସେମିତି କିଛି ତଥ୍ୟ ବା କିଛି ସୂଚନା ଅଛି, ଏବେ ନହେଲେ ବି ସେମାନେ କୋର୍ଟ କଚେରୀ ବି ଦେଇପାରିବେ। ତଦନ୍ତ ପ୍ରକ୍ରିୟା ସରିନାହିଁ ଏବଂ ମୁଁ ସେ କଥା ପାଇଁ କହିଲି ଯେ ଗୋଟିଏ ପ୍ରେସ୍ କନଫରେନ୍ସରେ ବସି ନିଜେ ପୁଲିସ ଆଉ ନିଜେ ଜଜ୍ ହେଇଯିବା କେବଳ ନିଜର ଲୋକମାନଙ୍କୁ ବଞ୍ଚିବା ପାଇଁ, ଏହା ସମ୍ପୂର୍ଣ୍ଣ ଅପରିପକ୍ୱ ଏବଂ ପିଲାଳିଆମି। ଧନ୍ୟବାଦ। ଧନ୍ୟବାଦ।